ମନ୍ଦିରର ପୂଜକ ଜୋର ଜବରଦସ୍ତି ଶାଢ଼ୀ ଟେକିଲା ଆଉ ବ୍ଲାଉଜକୁ ତଳକୁ ଖସାଇ ଡେଉଁରିଆ ବାନ୍ଧିଲା। ରଙ୍ଗିଲା ପୂଜକ ଭୋଗ ଥାଳି ଧରିବା ବଦଳରେ ମହିଳାଙ୍କ ଦେହକୁ ଧରିଲା ଆଉ ଏଠି ସେଠି ହାତ ମାରିଲା। ଖାଲି ହାତ ମାରିଲା ତାହା ନୁହେଁ, ରାତି ବାରଟା ବେଳେ ନିଛାଟିଆ ଜାଗାକୁ ଡାକିଲା। ମହିଳାଙ୍କ ଫୋନ୍ ନମ୍ବର ପାଇବା ପାଇଁ ଖାଲି ପାଗଳ ହେଇଯାଉଥିଲା ମନ୍ଦିରର ପୂଜକ। ଏଇ ଦେଖନ୍ତୁ, ଏ ହେଉଛନ୍ତି ସେହି ପୂଜକ ଯାହା ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। ସୂଚନା ମୁତାବକ ସରିତା ପଣ୍ଡା ଆସିଥିଲେ ପୁଅର ଜନ୍ମଦିନରେ ଭଗବାନଙ୍କ ଉପରେ କ୍ଷୀର ଢାଳିବା ପାଇଁ। ସେହି ସମୟରେ ମନ୍ଦିରର ପୂଜକ ମହିଳାଙ୍କ ସହ ଦୁର୍ବ୍ୟବହାର କରିଥିଲେ ଆଉ ଏଠି ସେଠି ହାତ ମାରିଥିଲେ। ଏମିତିକି ସ୍ୱାମୀ ଶୋଇଗଲା ପରେ ଅଧ ରାତିରେ ମହିଳାଙ୍କୁ ନିଛାଟିଆ ଜାଗାକୁ ଡାକୁଥିଲେ। ଏଇ ଶୁଣି ନିଅନ୍ତୁ ପୂଜକ ନାଁରେ ଆସିଥିବା ଅଭିଯୋଗ। ସେ ଡେଉଁରିଆଟା ପିନ୍ଧିଲେ ତ ଦୁଃଖ ଦୂର ହବ, ତ ମୁଁ ଡେଉଁରିଆଟି ହାତରେ ପିନ୍ଧିଲି। ହାତରେ ପିନ୍ଧିଲା ବେଳକୁ ସେ ପ୍ରଥମେ ଥର କହୁଛି ଏଇ ହାତ ଦେଖା, ତାପରେ କହୁଛି ଅଲ୍ଟରନେଟିଭ୍ ହାତ ଦେଖା, ଦୁଇ ହାତରେ କଣ୍ଟିନ୍ୟୁଅସ୍ଲି ଚେଞ୍ଜ କରିଚାଲିଛି। ତାପରେ କହୁଛି ଶାଢ଼ୀଟା ଟେକିଲେ ତ ଡେଉଁରିଆ ପିନ୍ଧି ହେବ, କିନ୍ତୁ ସେ ଶାଢ଼ୀ ନ ଟେକି କହୁଛି ଶାଢ଼ୀଟାକୁ ଟାଣିଦେଲା, ଶାଢ଼ୀ ଖସିଗଲା। ତ ମୁଁ କହିଲି ମୋର ଆଉ ପିନ୍ଧିବାର ନାହିଁ। ସେ ସେଠୁ ଶାଢ଼ୀ ଟେକି ଦେଇକି ବ୍ଲାଉଜ୍ଟାକୁ ଘୋଷାଡ଼ିବାକୁ ଲାଗିଲା। ମୁଁ ସେଠୁ ପଳେଇ ଆସିବା, ସେ କହିଲା ବ୍ଲାଉଜ୍ଟା ଖୋଲିବାକୁ ପଡ଼ିବ, ବାରଟା ପରେ ତତେ ଫୋନ୍ କରିବି, ତୁ ମୁଁ ଯାହା କହିବି ତୁ ସେଇ ଜାଗାକୁ ମୋ ପାଖକୁ ଆସିବୁ, ଯେତେବେଳେ ହଉ ତୋ ବର ଶୋଇପଡ଼ିଲେ, ନହେଲେ ତୋ ବର ଯଦି ବାହାରକୁ ଯାଇଥିବ ମୋତେ ଫୋନ୍ କରି ଡାକିବୁ, ମୁଁ ଯେଉଁଠିକି କହିବି ତୁ ଆସିବୁ। ଏଭଳି ଘଟଣା ଦେଖିବାକୁ ମିଳିଛି ଚନ୍ଦ୍ରଶେଖରପୁରର ବିଡିଏ କଲୋନୀରେ। ଏହି ମନ୍ଦିରର ପୂଜକ କୁଆଡ଼େ ମାଛ ତରକାରୀ ନେଇ ମନ୍ଦିର ଭିତରେ ଖାଏ ବୋଲି କହିଛନ୍ତି ଅଭିଯୋଗ ଆଣିଥିବା ସରିତା ପଣ୍ଡା। ଇଏ ବି ଗୋଟେ ବ୍ରାହ୍ମଣ ହେଇକି ମୋ ଆଗରେ ମାଛ କାଟିଲା, ମାଛ ନେଇକି ମନ୍ଦିର ଭିତରେ ପୁରେଇକି ଖାଇଲା। ଏବେ ସରିତା ପଣ୍ଡା ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ କରିଛନ୍ତି। ଏହି ଅଞ୍ଚଳରେ ଅନେକ ମହିଳାଙ୍କ ସହ ମନ୍ଦିରର ପୂଜକ ହଇରାଣ କରୁଥିବା ସେ କହିଛନ୍ତି, କିନ୍ତୁ କେହି ମୁହଁ ଖୋଲି କହିପାରନ୍ତିନି। ତେବେ ଦେଖିବାକୁ ରହିଲା ଏହି ଘଟଣା ଚନ୍ଦ୍ରଶେଖରପୁର ଥାନା ପୋଲିସ କେମିତି ସମାଧାନ କରୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ନାଲିଷ୍ଟ ଟୁଟୁଙ୍କ ସହ ସୁବାସ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର। କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର ତୃପ୍ତି ସ୍ୱାଦର।